ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ତ ଦେଖନ୍ତୁ, ପିତା ଶାଗ ଆମର ବଣରୁ କାଲି ବୋଉ ନେଇକି ଆସିଥିଲେ। ତ ଅଞ୍ଜରା ଗୁଡ଼ା କାଲି ବଛା ହେଇଛି। ବର୍ତ୍ତମାନ ତାକୁ ପାଣିରେ ମୁଁ ଦେଇଦେବି। ଯେଉଁ ବାଲିଗୁଡ଼ା ଥିବ ଲାଗିକିନା, ସେ ବାଲିଗୁଡ଼ା ତଳେ ରହିଯିବ, ମାନେ ଶାଗରୁ ଛାଡ଼ିଯିବ ପାଣିରେ। ତାପରେ ରୋଷେଇ କରିବା। ତ ଆମର ଏପଟେ ତ ପିତା ଶାଗ ହାଟରେ 30 ଟଙ୍କା। ଏତିକି ଶାଗ ମନେକର 30 ଟଙ୍କା ନିହାତି ନେଇଥାନ୍ତା। ତ ଆପଣମାନଙ୍କ ଆଡ଼େ ପିତା ଶାଗ ରେଟ୍ କେମିତି କହିବେ ତ? ଚାଲନ୍ତୁ, ମୁଁ ବର୍ତ୍ତମାନ ଆକୁ ଭିଜେଇକି ରଖିଦେବି। ତାପରେ କିଛି ସମୟ ପରେ ଆକୁ ମୁଁ ରୋଷେଇ କରିବି। ଶାଗ ଗୁଡ଼ା ଦେଖିବାକୁ କେତେ କଅଁଳିଆ କଅଁଳିଆ ହେଇଛି, ଦେଖିପାରୁଥିବେ, ଆଉ ଏତେ ଛନଛନିଆ ଦିଶୁଛି। ତ ଆକୁ କଟାକଟି କରିବାକୁ ପଡ଼ିବନି। ଗଲା କାଲି ବଛା ବଛି ତ ହେଇଯାଇଛି। ବାସ୍ ଦୁଇ ତିନି ଥର ଆକୁ ଧୁଆ ଧୁଇ କରିକିନା ତରକାରୀ ରନ୍ଧା ହେବ। ପ୍ରଥମେ ମୁଁ ଆଳୁ ଆଉ ବିଲାତିକୁ କାଟିକି ହାଲକା ସିଝେଇ ଦେଉଛି। ମୋ ରାନ୍ଧିବା ଶୈଳୀ ଟିକେ ଅଲଗା। ମୁଁ ଏମିତି ହିଁ ପିତା ଶାଗକୁ ରାନ୍ଧେ। ତ ଆପଣମାନେ ପିତା ଶାଗକୁ କିପରି ରାନ୍ଧନ୍ତି, ନିହାତି ଭାବରେ ମୋତେ ଜଣେଇବେ। ତ ଆମ ଯେହେତୁ ଏପଟେ ବାଲିଆ ଅଞ୍ଚଳ, ତ ବାଲି ଜାଗାରେ ପ୍ରାୟତଃ ପିତା ଶାଗ ହେଇଥାଏ ପ୍ରାୟ। ତ ଆଉ ଆମର ଏପଟେ ଜଙ୍ଗଲକୁ ଯେଉଁମାନେ ବି ଯାଆନ୍ତି, କାଠ ସାଙ୍ଗରେ କିଛି କିଛି ଶାଗ ବି ନେଇକିନା ଆସନ୍ତି, ଯେଉଁଟାକି ତରକାରୀ ହେଇଯାଏ। ତ ଏପଟେ ଦେଖିପାରୁଥିବେ, ତ ବହୁତ ଜଲ୍ଦି ଏଇ ଶାଗ ତ ସିଝିଯିବ, କଅଁଳିଆ ଶାଗଟା। ତ ଆପଣମାନଙ୍କ ଜଙ୍ଗଲ ଆଡ଼େ କି ଶାଗ ମିଳେ, ନିହାତି ଭାବରେ ଜଣେଇବେ କମେଣ୍ଟରେ। ତରକାରୀ ମୋର ବନିକିନା ରେଡ଼ି ହେଇଛି, ଦେଖିପାରୁଥିବେ। ଭିଡ଼ିଓ ଭଲ ଲାଗିଥିଲେ ଗୋଟେ ଲାଇକ୍ କରିଦେବେ। ରହୁଛି, ବାଏ ବାଏ।